ଆଜି ଜାଣିବା ବୃଷ ରାଶିର ରାଶିଫଳ। ନିଜ ସମ୍ପର୍କରେ ସୁଧାର ଆଣିବା ପାଇଁ ଯୋଜନା କରନ୍ତୁ ଏବଂ ସେମାନଙ୍କୁ ଖୁସି କରିଦିଅନ୍ତୁ। ଆଜି ଶୀଘ୍ର ଘର ପହଞ୍ଚିବା ପାଇଁ ଚେଷ୍ଟା କରନ୍ତୁ ଏବଂ ପରିବାର ବର୍ଗକୁ ବୁଲେଇ ନେଇଯାଆନ୍ତୁ। ଆପଣ ଦେଖିବେ ଆପଣଙ୍କୁ ଖୁସି ମିଳିବ। ଯଦି ଆପଣ କୌଣସି ଭଲ କାମର ଖୋଜରେ ଅଛନ୍ତି ତେବେ ଆଜିର ଦିନ ସେଥିପାଇଁ ଶୁଭ ଅଟେ। ଆଜି ଆପଣ କେତୋଟି ଭଲ ସାକ୍ଷାତକାର ଦେବେ। ସେଥିମଧ୍ୟରୁ କୌଣସି ଗୋଟିଏ ସାକ୍ଷାତକାର ଆପଣଙ୍କୁ ଚାକିରିରେ ଅବସର ଦେବ। ଭାବୁଥିବେ ପକେଟରେ ଅଧିକ ପଇସା ଥିବା ଯୋଗୁଁ ଖର୍ଚ୍ଚ କରିବାକୁ ମନ ବୋଲିପାରେ। କିନ୍ତୁ ଆଜି ଖର୍ଚ୍ଚ ଉପରେ ଗୁରୁତ୍ୱ ନ ଦେଇ ଅର୍ଥକୁ ନିୟନ୍ତ୍ରଣ ରଖନ୍ତୁ। ଆଜି ଆପଣଙ୍କର ସାଥୀର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହିବେ, କିନ୍ତୁ ତା'ର ସ୍ୱାସ୍ଥ୍ୟ ଠିକ୍ ରହିବ। ଆପଣ ଏମିତି ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଫଟାଫଟ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।